ନମସ୍କାର। ଆଜି ସକାଳୁ ଉଠୁ ଉଠୁ ମୋତେ ଓଡ଼ିଶା ବାହାରୁ ଜଣେ ଗୋଟେ ନ୍ୟୁଜ୍ ପେପରରେ ଗୋଟେ କଟିଂ ପଠେଇକି ମୋତେ କହିଲେ ଯେ ଆରେ ତୁମର ଓହା ଓଡ଼ିଆ ପିକ୍ଚର ବି ବନତା ହେ କ୍ୟା, ୟେ ଦେଖୋ କୋଇ ଆକ୍ଟର କା କୁଛ ଏସେ ଆୟା ହେ। ମୋତେ ବହୁତ କଷ୍ଟ ହେଲା ଆକ୍ଚୁଆଲି, ଏଇଥିପାଇଁ କଷ୍ଟ ହେଲାନି ଯେ ଆମ ସିନେମାର ନ୍ୟୁଜ୍ କେଉଁଠି ପହଞ୍ଚିନି କିନ୍ତୁ ଆମ ନ୍ୟୁଜ୍ ପହଞ୍ଚି ଯାଇଛି ବାହାରକୁ, ପର୍ସନାଲ ନ୍ୟୁଜ୍ ବାହାରକୁ ପହଞ୍ଚିଛି। ମୁଁ ହାତ ଯୋଡ଼ିକି ମୋ ମିଡିଆ ଭାଇ ଭଉଣୀ ୟୁଟ୍ୟୁବର୍ସ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଠିକ୍ ଅଛି, ଯାହା ବି ହେଇଛି ସେଇଟା ସେମାନେ ସଲ୍ଭ କରିବେ ତାଙ୍କ ଭିତରେ, କିନ୍ତୁ ସେହି ଭିତରୁ ସେହି ଯେଉଁ ଜଣେ ଅଛନ୍ତି ଯିଏକି ଆମ ଓଡ଼ିଆ ସିନେମାର ବହୁତ ବଡ଼ ଟ୍ୟାଲେଣ୍ଟ, ତାଙ୍କର ବାବୁଶାନ ମୁଁ ଯାହା କଥା କହୁଛି, ତାଙ୍କର ଗୋଟେ